ମହାବିଷୁବ ସଂକ୍ରାନ୍ତି ପରେ ଉତ୍ସବ ମୁଖର ମା ଇଶାଣଚଣ୍ଡୀ ପୀଠ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମ ପଞ୍ଚାୟତରେ ମା ଇଶାଣଚଣ୍ଡୀ ପୀଠ ହେଉଛି ବିଭିନ୍ନ ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଆଖପାଖ ପଞ୍ଚାୟତରେ ପ୍ରତ୍ୟକ୍ଷ ଦେବୀ ଭାବରେ ମା ଜଣାଶୁଣା। ସାତ ଦିନ ଧରି ଚାଲୁଥିବା ଏହି ମେଳାରେ ପ୍ରଥମ ଦିନ ଭକ୍ତଙ୍କ ସୁଅ ଛୁଟେ। ଘୋଡ଼ା ବସାଇ ମାଙ୍କ ନିକଟରେ ମାନସିକ କରନ୍ତି ଶ୍ରଦ୍ଧାଳୁ। ପାଟୁଆ ଯାତ୍ରା ସାଙ୍ଗକୁ ଦାସୀ ଲାଗିବାର ପରମ୍ପରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। କଥିତ ଅଛି ମାଙ୍କ ଚଣ୍ଡୁକ ପାଣିରେ ଗାଧୋଇଲେ ବିଭିନ୍ନ ରୋଗରୁ ମୁକ୍ତି ମିଳେ। ସାତ ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଅପେରା ପାର୍ଟି ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଆଖପାଖ ପଞ୍ଚାୟତବାସୀ। ମହାବିଷୁବ ସଂକ୍ରାନ୍ତି ଅବସରରେ ସ୍ଥାନୀୟ ବହୁ ନେତା ଓ କର୍ମୀମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।